ସମ୍ବଲପୁରରେ ଚାଲିଛି ମିଲରମାନଙ୍କ ରାଜୁତି। ଚାଷୀଙ୍କ ଧାନ ବିକିଲେ ଅଧିକ କରୁଛନ୍ତି କଟନୀ ଚଟନୀ। ଇଏ ବର୍ତ୍ତମାନ ଦେଖୁଥିବେ, ମୁଁ ବର୍ତ୍ତମାନ ସମୟରେ ଅଛି ଡିଆର୍ ଅଫିସରେ, ଯାହାକି ସମ୍ବଲପୁର ବିଶାଳଖିଣ୍ଡା ମଣ୍ଡିର ଚାଷୀମାନେ ଆସିଛନ୍ତି। ତାଙ୍କର ଧାନ ଅଧିକ କଟନୀ ଛଟନୀ ହେଉଛି, ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ କେଉଁ ମଣ୍ଡିରେ ଆସିଛନ୍ତି ଓ କ'ଣ ସମସ୍ୟା ରହିଛି ଆପଣଙ୍କ? ଆମେ ଆସିଛୁ ବିଶାଳଖିଣ୍ଡା ଧାନ ମଣ୍ଡିରୁ ଆସିଛୁ। ଆମେ ଗାଡ଼ି ନେଇକି ସେଠି ଧାନ ବିକ୍ରି କରିବାର ଲାଗି ଯାଇଥିଲୁ। ତ ଆମେ ସେନୁ ଶୁଣିଲୁ ଯେ ଆମକୁ ଖାଲି ଗୋଟିଏ ମେଲ୍ ଟାର୍ଗେଟ୍ ଦିଆଗଲା, ସେ ଦୁର୍ଗା ରାଇସ୍ ମିଲ୍ରେ ତୁମେ ଧାନକୁ ନିଅ ବୋଲି। କିନ୍ତୁ ଦୁର୍ଗା ରାଇସ୍ ମିଲ୍ରେ ପୂର୍ବରୁ ଯାହା ଧାନ ଯାଇଛି ସେ ମନମୁଖୀ ସେ ତାର କାଟବାରେ ମାନେ କୁଇଣ୍ଟାଲ ପ୍ରତି 6 କେଜି 7 କେଜି ତାର ମନ ଇଚ୍ଛା ସେ କାଟୁଛି। ଯେନ୍ଟା ଆଜ୍ଞା ମତ୍ସ୍ୟର ଧାନ ଆମେ କାଟିବାକେ ମନା ନାଇଁ କରବାର୍, କିନ୍ତୁ ଯେନ୍ଟା ଶୁଖା ଧାନ ବି ସେ ସବୁ କାଟବାରେ ସେ ତାର୍ମାନେ ସେ ସେ ସବୁବେଳେ କାଟୁଛେ। ତ ସେଥିର୍ଲାଗି ବିରୋଧ କରୁଛୁଁ ଯେ ଆମେ ସେ ମିଲ୍କେ ଆମେ ଆମକୁ ପଠା ନେଇ ଯାଉ, ଆମକୁ ଅନ୍ୟ ମିଲ୍ ଦେଲେ ଆମେ ଯାଇପାରମୁ। ଆଉ ସେନୁ କାଣା ହେଉଛି, ଆମେ 2 କେଜିରେ ବି ଆମର କଟିକରି ସେଟା ସଲ୍ଭ ହେଇଯାଉଛି, କିନ୍ତୁ ସେ ମିଲ୍ର ସେ ମାନୁନି। ଯଦି ସେଠାନ୍କେ ନିଆଗଲା ତାପରେ ତମର ଯଦି ଧାନ ନାଇଁ ମନା କଲେ ଆମେ ତମେ ଧାନ ଫେରେଇ ନେଇଯାଅ, ଆମେ ଫେରାମୁ କେନ୍ତି? ଆଜ୍ଞା, ଗାଡ଼ି ଗୋଟେ ଭଡ଼ା କରି ନେଇଥିମୁ, ଫେର ବହୁତ ହଇରାଣ ହେମୁ। ସେଥିପାଇଁ କାଟ ଆଉ ସେ ତାର୍ମାନେ ନିଜ ଇଚ୍ଛାରେ ସେ ତାର୍ମାନେ ସେ କାଟିଲେ ବି ସହିବାକେ ପଡ଼ୁଛେ। ସେଥିପାଇଁ ଆମକୁ ସେଇଟା କହୁଛୁଁ ଯେ ଆମକୁ ସେ ମିଲ୍କେ ଆଉ ବନ୍ଦ କରାଯାଉ, ଆମେ ବିଶାଳଖିଣ୍ଡା ମାର୍କେଟରୁ ଧାନ ନେଇ ନେଉ ସେ ମିଲ୍କେ। ନିଶ୍ଚିତ ପକ୍ଷେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଚାଷୀ, ଆପଣ କେତେ ଧାନ ମଣ୍ଡିକୁ ନେଇଥିଲେ, ବିକ୍ରି କଲେ କ'ଣ ଆପଣଙ୍କୁ କେତେ କଟି ଛଟି ହେଇଛି? ମୁଇଁ ତ ନୁଏ ନିଆ ସାର୍, ଏଇଟା ଆଜି ଆଣିଛେ ମଣ୍ଡିକୁ। କଟା ଛଟା କ'ଣ ହେଇଛି ତ ମୁଁ ଜାଣିନି, ପହିଲା ଆଜି ନେଇଛି ମଣ୍ଡିକୁ। ତ ସମସ୍ତେ ଚାଷୀ ବିରୋଧ କଲେ ବୋଲିକିରି ଆସିଛୁ, ଆଉ ସେଇଟା ଯେନ୍ଟା କହୁଛନ୍ତି ମାନେ 5 କେଜି 7 କେଜି ଏକର କଟନି ହେଉଛି ବୋଲିକିରି, ବାକି ମିଲ୍ରେ 2 କେଜି ହେଉଛି କହୁଛନ୍, ବାକି ଡିଆର୍ଏମ୍ ଦୁର୍ଗା ରାଇସ୍ ମିଲ୍ରେ ପୂର୍ବ ବର୍ଷ ଟିକେ କମ୍ ଥିଲା, ଏ ବର୍ଷ ତା ଅତ୍ୟାଚାରଟା ବଢ଼ିଯାଇଛି। ଏ ବର୍ଷ ତା ଟାର୍ଗେଟ୍ଟା ସୋ କରୁଛି ଇଏରେ, ସେଥିପାଇଁ ସେ ତା ବୋଧେ କୁଆଡ଼େ ଯିବେନି, ମୋ ପାଖକୁ ଆସିଲେ ମୁଁ କାଟିବି ବୋଲିକି ସେ ଖାଲି ଚିନ୍ତା ଖାଲି ଗୋଟେ ଟାର୍ଗେଟ୍ ରଖିଛନ୍ତି। ତାପରେ ଟୋକନ ସମସ୍ୟା ଥିଲା, ଟୋକନ ଡେଟ୍ ସରିଯାଉଛି, ସରିଗଲେ ମନେ କରନ୍ତୁ ମାସେ ଟୋକନର ଡେଟ୍, ମନେକର 24 ଦିନ ହୋଇଗଲା ଟୋକନର, ଆଉ 4 ଦିନ ଯେଉଁ ଟୋକନ ଅଛି ସେ ଟୋକନରେ ବାଧ୍ୟ ହୋଇକି ତା ପାଖକୁ ଯିବୁ, ସେ ତ କାଟିବେ, ସେଥିପାଇଁ ଆମେ ଦୁର୍ଗା ରାଇସ୍ ମିଲ୍କୁ ଯିବୁନି। ନିଶ୍ଚିତ ପକ୍ଷେ ଆଜ୍ଞା, ଆପଣ କ'ଣ କହିବେ, କେତେ ବର୍ତ୍ତମାନ କେତେ ଧାନ କ୍ଷତି ହେଇସାରିଲାଣି, କେତେ ଏମିତି ମିଲର କଟି ଛଟି କରିଛନ୍ତି, କେତେ ଧାନ କ୍ଷତି ହେଲାଣି? ଏଇଟା ତ ଆଜ୍ଞା ଆମେ ବି ଏଇଟା ପହିଲା ଆଜି ଆସିଛୁ। ଆମେ ଆଉ ସମସ୍ତେ କହିଲେ ଭାଇ ଚାଷୀମାନେ 7 କେଜି 6 କେଜି କାଟୁଛି, ଆଉ ଷ୍ଟେ କରୁ ଆମେ ଯେଉଁ ଦୁର୍ଗା ରାଇସ୍ ମିଲ୍କେ ଧାନ ଦେବା ନାହିଁ, ଯେଉଁ ଆମେ ସେ ଅଫିସ୍କେ ଯାଉଁ। 5 ମିନିଟ୍ ଟାଇମ୍ ଆମକୁ ଡିଆର୍ 5 ମିନିଟ୍ ଟାଇମ୍ ଦିଅ, ତାପରେ ଆମେ କଥାବାର୍ତ୍ତା କର୍ମା, ତୁମେ ବାହାରେ ଟିକେ ଖାଡ଼ା ହୁଅ ବୋଲିକରି କହିଲେ। ସେ ଦେଖୁଥିଲେ, ଇଏ ଥିଲେ ବିଶାଳଖଣ୍ଡି ମଣ୍ଡିର ଚାଷୀମାନେ ଥିଲେ, ଯେ ତାଙ୍କର ଦାବି ଗୋଟେ ଅଭିଯୋଗ ରହୁଛି ଯେ ବର୍ତ୍ତମାନ ସମୟରେ ତାଙ୍କର ମଣ୍ଡିରୁ ଯେଉଁ ଧାନ ଉଠୁଛି, ଯେଉଁ ଦୁର୍ଗା ରାଇସ୍ ମିଲ୍କୁ ଧାନ ହେଉଛି, ଇଏ ଦୁର୍ଗା ରାଇସ୍ ମିଲ୍ରେ ଅଧିକ କଟି ଛଟି ହେଉଛି, କିନ୍ତୁ ଅନ୍ୟ ମିଲ୍ମାନଙ୍କର ଏତେ ମାତ୍ରାରେ କଟି ଛଟି ହେଉନି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ କାହିଁକି ଚୁପ୍ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଏମାନେ ଆସିକି ଡିଆର୍ ଅଫିସ୍ ସମ୍ମୁଖରେ ଘେରା କରିଛନ୍ତି। ଓ ବର୍ତ୍ତମାନ ସମୟରେ ଦେଖିବାକୁ ରହିଲା ଯେ ଦୁର୍ଗା ରାଇସ୍ ମିଲ୍ ଉପରେ କେବେ ପ୍ରଶାସନ ପଦକ୍ଷେପ ନେବ, ତାହା ଆଗାମୀ ସମୟକୁ ଜଣାପଡ଼ିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ହରି ସିଂ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।